ମୂର୍ତ୍ତି ଜୟ ଜଗନ୍ନାଥ ସାଙ୍ଗମାନେ ମୁଁ ବି ବହୁତ ଭଲ ଅଛି। ଯେଉଁଠି ଆମର ଛକ ବର୍ତ୍ତମାନ କାମ ଲଗାଇ ଆସିବୁ ଆଉ ଏପଟେ ଏପଟେ ବି ଭିତରେ ଟାଙ୍କି କାମ ଚାଲିଛି ଆଉ ଆମର ଟାଙ୍କି ଭିତରେ ଟ୍ରାକ୍ଟର ରହୁଛି। ଭଲ୍ୟୁମ୍ଟା ଫେରି କହିଲେ ତାର ଅଛି ବଢ଼େଇବା ପାଇଁ ବଢ଼େଇ କଲେ ଜୋରସେ ବାଜିବ। ସବୁ ଆପ୍ ଲୋଡ୍ କରିବାକୁ ପଡ଼ିବ। हरि ओम नमः शिवाय, हरि ओम नमः शिवाय, हरि ओम नमः।